ଏନ୍ତା ଗୋଟେ କରିଦେ କାଁ ମାଲିକ ବୋ ସାର୍ ତାହେଲେ ମୁଁ ଛୁଆ ଦିନୁ କାମ କରିଲି ମୁଁ ବୋ ଡ୍ରାଇଭର ହେଲି ସାଲା ପଇସା ତ ନିଜେତା ନିଜେତା ସାଲା ଏନ୍ତା ଗାଲି କରିଦେତା କାଁ ବୋ କିଛି ଗୋଟେ ଖେଲ ଖେଳି ଲାଗବା ପଇସା ତା ନୁ ଆଣବାର ଲାଗି ଖେଲ ହଁ ପାଞ୍ଚ ପାଞ୍ଚ ଟଙ୍କା ବାହାର କରମା ଆଉ ଗାଚା ଖେଲମା चलो बाहर चलो चला।